ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଅଗଷ୍ଟ ମାସଠାରୁ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେଉଛି। ଏହି ରାଜଯୋଗ ସିଂହ ରାଶିରେ ହେବ। ଏହାଦ୍ୱାରା କିଛି ରାଶିର ଭାଗ୍ୟ ବଦଳିଯାଇପାରେ। ଏଥିସହ ସେମାନଙ୍କର କ୍ୟାରିୟର ଏବଂ ବ୍ୟବସାୟରେ ଲାଭ ହେବ। ଆସନ୍ତୁ ଜାଣିବା ସେହିସବୁ ରାଶି ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ବ୍ୟବସାୟୀଙ୍କ ପାଇଁ ଲାଭଦାୟକ ଦିନ ହେବ। ପାରିବାରିକ ଜୀବନରେ ଆନନ୍ଦ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ବୃଷ ରାଶି, ମାଲ୍ୟବ ରାଜଯୋଗ ଆପଣଙ୍କ ଭାଗ୍ୟକୁ ଖୋଲିପାରେ। ଆର୍ଥିକ ଦିଗରେ ଲାଭ ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହାୟତା ମିଳିବ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଶୁଭ ଦିନ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଉପଯୁକ୍ତ ସମୟ। ପ୍ରେମ ଜୀବନରେ ମଧୁରତା ବଢ଼ିବ। କର୍କଟ ରାଶି, ଆଜି ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଓ ଅନାବଶ୍ୟକ ବିବାଦରୁ ଦୂରେଇ ରୁହନ୍ତୁ। କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ସଫଳତା ମିଳିବ। ସିଂହ ରାଶି, ଶନିଙ୍କ କୃପାରେ ଆଜି ଆପଣଙ୍କ ଦିନ ସଫଳତାଦାୟକ ହେବ। ଚାକିରି ଓ ବ୍ୟବସାୟରେ ନୂଆ ସୁଯୋଗ ମିଳିପାରେ। ପାରିବାରିକ ସୁଖ ବିବାହ। କନ୍ୟା ରାଶି, ଆଜି ଆପଣଙ୍କ ମନ ପ୍ରସନ୍ନ ରହିବ। ଶିକ୍ଷା ଓ କ୍ୟାରିୟର କ୍ଷେତ୍ରରେ ଅଗ୍ରଗତି ହେବେ। ତୁଳା ରାଶି, ଆର୍ଥିକ ବୃଦ୍ଧି ଓ ବ୍ୟବସାୟ ସଫଳତା ପାଇଁ ଆଜିର ଦିନ ଶୁଭ। ଧୈର୍ଯ୍ୟ ଓ ସନ୍ତୁଳତା ରକ୍ଷା କରନ୍ତୁ। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ବିଛା ରାଶି, ଆଜି ନୂଆ ଯୋଜନା ଉପରେ କାମ କରିବାର ସୁଯୋଗ ମିଳିପାରେ। ମାନସିକ ଶାନ୍ତି ପାଇଁ ଧ୍ୟାନ କରନ୍ତୁ। ପାରିବାରିକ ସମସ୍ୟା ସମାଧାନ ହେବ। ଧନୁ ରାଶି, ଆଜି ଆପଣଙ୍କ ଉତ୍ସାହ ବଢ଼ିବ। ବ୍ୟବସାୟୀଙ୍କ ପାଇଁ ଲାଭ ସମ୍ଭାବନା ହେବ। ପ୍ରେମ ଜୀବନରେ ମଧୁରତା ମୁହୂର୍ତ୍ତ ଆସିବ। ମକର, ଆଜି କାର୍ଯ୍ୟରେ ସଫଳତା ମିଳିବ। ଆର୍ଥିକ ନିବେଶ ପାଇଁ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୁମ୍ଭ, ଆଜି ନୂଆ ସୁଯୋଗ ମିଳିବ। ବୌଦ୍ଧିକ କାର୍ଯ୍ୟରେ ସଫଳତା ମିଳିବ। ପାରିବାରିକ ଜୀବନ ଶାନ୍ତି ଓ ସୁଖ ରହିବ।